ସାର୍ ଛୁଆ ମୋର ଛୁଆ ଅଜଣା ରୋଗରେ ପୀଡ଼ିତ ଅଛି ବର୍ତ୍ତମାନ ପାଇଁ ହଁ ଆଜିକୁ ପ୍ରାୟ 5 ବର୍ଷ ହେଲା ତ 58 ପ୍ୟାକେଟ୍ ବ୍ଲଡ଼୍ ନେଇ ସାରିଲାଣି ତ ଆଗରୁ ମୁଁ ଜଣେଇଥିଲି ଆମର ସ୍ଥାନୀୟ ଏମ୍ଏଲ୍ ଯିଏକି ଧର୍ମ ନିର୍ବାଚନ ମଣ୍ଡଳୀ ପୁଷ୍ପେନ୍ଦ୍ର ସିନ୍ଧୁ ତାପରେ ଜଣେଇଥିଲି ମସୁଦି ବାଗ ଯେତେ ଏମ୍ଏଲ୍ ମନ୍ତ୍ରୀକୁ ଜଣାଇଲି ଆଜି ପର୍ଯ୍ୟନ୍ତ କିଛି ଆର୍ଥିକ ସହାୟତା ପାଇପାରିଲିନି କଳାହାଣ୍ଡି ଜିଲ୍ଲାପାଳକୁ ମଧ୍ୟ ଜଣାଇଥିଲି 5 ଥର ଜଣାଇଥିଲି ସେ ମଧ୍ୟ କିଛି ସାହାଯ୍ୟ କଲେନି ଇ କାଲି ଛୁଆକୁ ଆଡ଼ମିଟ୍ କଲି ଯେତେବେଳେ ଗଲା 19 ତାରିଖ ଦିନ ଆମ ଭବାନୀପାଟଣାରେ ଗୋଟେ କ୍ୟାମ୍ପ ହୋଇଥିଲା ଡକ୍ଟର କ୍ୟାମ୍ପ ହୋଇଥିଲା ସେଥିରେ ସୋମ ହସ୍ପିଟାଲରୁ ଜଣେ ଡକ୍ଟର ଆସିଥିଲେ ଡକ୍ଟର ସାର୍ କହିଥିଲେ ଛୁଆର ତ ବେମାର କିଛି ଜଣାପଡ଼ୁନି ତ ମନ୍ଥଲି ବ୍ଲଡ଼୍ ନେଉଛି କେମିତି ତ ଆଣିକି ଚେକ୍ କରିବ ଆମ ପାଖରେ ବୋଲି କହିଥିଲେ ସେତେବେଳେ ମୁଁ କହିଥିଲି ସାର୍ ମୋ ପାଖରେ ପଇସାପତ୍ର କିଛି ନାହିଁ ବୋଲି କହିଥିଲି ତ କଳାହାଣ୍ଡି ଟିମ୍ କହିଥିଲେ ଯେତେବେଳେ ହସ୍ପିଟାଲ ଆଣିକି ଆଡ଼ମିଟ୍ କଲି ତ ପ୍ରଥମ ଦିନ ଯାହା ହାତରେ ଟଙ୍କା ଥିଲା ଡିପୋଜିଟ୍ କରିକି ମୋର ସରିଗଲା ସବୁ ତାପରେ ବ୍ଲଡ଼୍ ଦେବା ପାଇଁ ଛୁଆ ବର୍ତ୍ତମାନ ଏମର୍ଜେନ୍ସି ପୋଜିସନରେ ଅଛି ବ୍ଲଡ଼୍ ଦେବା ପାଇଁ ମୋତେ 2200 ଟଙ୍କା ଦରକାର ତ 2200 ଟଙ୍କା ମୋର ନାହିଁ ତ ବ୍ଲଡ଼୍ ଦେବା ପାଇଁ ଆମ କଳାହାଣ୍ଡି ଟିମ୍ରୁ ସୋସିଆଲ୍ ଆକ୍ଟିଭିଷ୍ଟ ଆଉ ସୋସିଆଲ୍ ୱେଲ୍ଫେୟାର ଅର୍ଗାନାଇଜେସନ୍ ରୁ 2 ଜଣ ପିଲା ଆସିକି ଭୁବନେଶ୍ୱରରେ ଏକା ଅଛନ୍ତି ସେମାନେ କାହିଁକି ସେତେବେଳେ ଭବାନୀପାଟଣାରେ 19 ତାରିଖ ଦିନ କହିଥିଲେ ଡକ୍ଟର ସାର୍ ହଁ ସେ କାର୍ଡ଼ରେ ପଇସା ନାହିଁ ପଇସା ଥିଲେ ତ ମୋ ଛୁଆ ଆଜି ବ୍ଲଡ଼୍ ପାଇଥାନ୍ତା ପଇସା ତ ନାହିଁ ସେମାନେ ମାଗଣାରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଯୋଗାଇ ଦିଆଯିବ ବୋଲି କହୁଛନ୍ତି ତ BSKY କାର୍ଡ଼ରେ ବର୍ତ୍ତମାନ ପାଇଁ ପଇସା ନାହିଁ ଖାଲି କଥାରେ କହିଦେଉଛନ୍ ଆଉ ଦେଖିବାରେ ଆମର BSKY କାର୍ଡ଼ ପେଇଛୁ ସେ କାର୍ଡ଼ରେ କିଛି ଟଙ୍କା ନେଇ ନା ତ ଟଙ୍କା ଥିଲେ ଛୁଆର ଆର୍ ବି ଅଧିକା ଟେଷ୍ଟ କରିବାର ଅଛି ସେ ଟେଷ୍ଟ ବି ମୁଁ ପେଇପାରିଥିଲି ଆଜି ମୁଇଁ ସରକାର ନିବେଦନ କରୁଛେ ମୋର ଛୁଆ ଯେନ୍ତା କରିବି ସ୍ୱାସ୍ଥ୍ୟ ହେଇକରି ଆମର କଳାହାଣ୍ଡିରୁ ଆସିଛେ କଳାହାଣ୍ଡିକେ ଯୋ ଆର୍ ସ୍ୱାସ୍ଥ୍ୟ ନ ରହୁ ସବୁବେଳେ ପ୍ରତି ମାସ ନା 20-25 ଦିନ 1 ମାସ ନା ଗୋଟେ ଗୋଟେ ପ୍ୟାକେଟ୍ ବ୍ଲଡ଼୍ ନେଉଛେ ସେ ବ୍ଲଡ଼୍ ଦେବା ବନ୍ଦ ହେବ।